ମୋର ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ସେଠିକି ଗଲେ, କାଲି ଅନୁସନ୍ଧାନ କରିକି ଆସିଲେ, ଆଜି ଆମେ ପ୍ରେସ୍ ମିଟ୍ କଲୁ, ଗତକାଲି ଆମେ ପୀଡ଼ିତାଙ୍କ ଯିଏ ମୃତକ ତାଙ୍କ ଘରକୁ ଯାଇଥିଲୁ, ଯେଉଁଠି ଘଟଣାସ୍ଥଳୀ ଯେଉଁଠି ତାଙ୍କର ହତ୍ୟା କରାଗଲା ସେଠିକି ଯାଇଥିଲୁ, ଏସ୍ପିଙ୍କୁ ଭେଟିଲୁ, ଏସ୍ପିଙ୍କ ଆଗରେ ଆମେ ଗୁହାରି ରଖିଥିଲୁ ଯେ ଇଏ ନିରପେକ୍ଷ ତଦନ୍ତ ହଉ, କାହିଁକି ନା ଯିଏ ଅଭିଯୁକ୍ତ ସିଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ପ୍ରଭାବଶାଳୀ ନେତା। ଆଜି ମଧ୍ୟ ଆମେ ପ୍ରେସମିଟ୍ କରିକିରି ଆମର ବରିଷ୍ଠ ନେତା ପୂର୍ବତନ ଡିଜି ସେଇ ର୍ୟାଙ୍କର ଜଣେ ବ୍ୟକ୍ତି ପ୍ରକାଶ ମିଶ୍ର ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ ଭାବରେ କହିଲେ ଯେ ଇଏ ଗଣଦୁଷ୍କର୍ମ ଏବଂ ହତ୍ୟା, ୟାକୁ ବହୁତ ସମ୍ବେଦନଶୀଳତାର ସହ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଆଶ୍ଚର୍ଯ୍ୟଜନକ କଥା, 4 ଘଣ୍ଟା ଭିତରେ ଯାଜପୁରର ଏସ୍ପି ଚରଣ ସିଂ ମୀନା ପ୍ରେସ୍ କନଫରେନ୍ସ ଡାକିକିରି ସଫେଇ ଦେଉଛନ୍ତି, କହୁଛନ୍ତି ଯେ ସ୍ମିତାରାଣୀ ବିଶ୍ୱାଳର ପ୍ରେମଜନିତ ସମ୍ପର୍କ ଥିଲା ଭଦ୍ରା ସହିତ ଏବଂ ସିଏ ତାକୁ ପ୍ରେସରାଇଜ୍ କରୁଥିଲା, ସେଇଥିପାଇଁକି ସେ ଯାଇକି ଆତ୍ମହତ୍ୟା କଲା। ଆମର ମୂଳ ପ୍ରଶ୍ନ, ଚରଣଜିତ ସିଂ ମୀନା କ'ଣ ଭଦ୍ରାର ମୁଖପାତ୍ର? ତାର ସ୍ପୋକ୍ସପର୍ସନ୍ ସାଜିଛନ୍ତି ସିଏ? ତୁମ କାମ ହେଲା ତଦନ୍ତ କରିବା, ନିରପେକ୍ଷ ତଦନ୍ତ କରିବା, ତାହା ନ କରିକିରି ଆସିକି ଗଣମାଧ୍ୟମ ଆଗରେ ବୟାନବାଜି କରୁଛ, ସିଏ ପୁଣି ଅଭିଯୁକ୍ତର ସପକ୍ଷରେ ବୟାନବାଜି କରୁଛ, କ'ଣ ତୁମର ତଦନ୍ତ ସରିଗଲା କି? ଇଏ ପ୍ରଶ୍ନ ଆମେ ଚରଣଜିତ ମୀନାକୁ ପଚାରୁଛୁ, ତୁମ ତଦନ୍ତ ସରିଗଲା କି? ତୁମେ ଚାର୍ଜସିଟ୍ ଦାଖଲ କରିଲ କି? ଇଏ ସବୁ ନ କରିକିରି ମିଡ଼ିଆକୁ ଡାକିକି ପ୍ରେସ୍ କରିବା ମାନେ ଆପଣ ଆଇଓକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ତଦନ୍ତକାରୀ ଅଫିସର, ଇନକ୍ୱାରି ଅଫିସର, ତାଙ୍କୁ ପ୍ରଭାବିତ କରିବା ପାଇଁ ଚରଣ ସିଂ ମୀନା ଚେଷ୍ଟା କରୁଛନ୍ତି, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଥିରେ ତଦନ୍ତ କମ୍, ରାଜନୀତିର ଗନ୍ଧ ଅଧିକା ବାରି ହେଉଛି। ଯଦି ଚରଣଜିତ ସିଂ ମୀନାଙ୍କୁ ଏତେ ରାଜନୀତି କରିବାକୁ ଇଚ୍ଛା, ଦୟାକରି ଆପଣ ବର୍ଦ୍ଧି ଖୋଲିକିରି ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାନ୍ତୁ, ନିଜ ପଦର ଉଚ୍ଚ ପଦର ଅପମର୍ଯ୍ୟାଦା ନକରି, ଅପବ୍ୟବହାର ନକରି ଦୋଷୀକୁ ଖଲାସ କରିବା ପାଇଁ ଅପଚେଷ୍ଟା ନ କରନ୍ତୁ। ଯେଉଁ ମୌଳିକ ପ୍ରଶ୍ନ ଆମେ ପଚାରିଲୁ, ଯଦି ଆପଣଙ୍କର ଏତେ ସାହସ ଅଛି, ଆପଣ ଏଡ଼େ କାଢ଼ୁଆ ଦୋଷୀକୁ ଧରି ପକେଇଲେ ବୋଲି କହୁଛନ୍ତି, ଗିରଫ କରିଛନ୍ତି, କାହିଁକି ନା ସିଏ ସ୍ମିତାରାଣୀ ବିଶ୍ୱାଳ କ'ଣ ନା ଆତ୍ମହତ୍ୟା କଲେ, ଆଉ ଇଏ ତାଙ୍କ କାହିଁକି ଅଟକେଇଲେ ନାହିଁ? ଯଦି ଏତେ ଆପଣଙ୍କ କାଢ଼ୁଆ ପୋଲିସ ଅଫିସର, ତାହେଲେ ଆମେ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲୁ, ସେ ମୂଳ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦେଲେ ନାହିଁ? ସେ ଗେଷ୍ଟ ହାଉସ୍ କ'ଣ ପାଇଁକି ପୋଲିସ ସିଲ୍ କରିନାହିଁ? କ'ଣ ପାଇଁକି ଗେଷ୍ଟ ହାଉସ୍ରେ ଯେଉଁ ତାଲା ପଡ଼ିଛି, ସେ ତାଲା ଭଦ୍ରାଙ୍କର? ପୋଲିସ ତାଲା ପକେଇବା କଥା ନା, ମର୍ଡର ହେଲା ପରେ, ଗୋଟେ ହତ୍ୟା ହେଲା ପରେ ସେଥିରେ ଭଦ୍ରା ଯିଏ ଅଭିଯୁକ୍ତ ତାରି ତାଲା ସେଠି ପଡ଼ିଛି, ଯେତେବେଳେ ଇଚ୍ଛା ସେତେବେଳେ ଭଦ୍ରା ବା ତାଙ୍କ ଲୋକମାନେ ଆସିକି ସେଠି ତଥ୍ୟ ପ୍ରମାଣ ନଷ୍ଟ କରିପାରିବେ। 3 ଦିନ ତଳେ ବିଜୁ ଜନତା ଦଳର ପତକା ସେଠି ଥିଲା, 3 ଦିନ ପରେ ଆଉ ପତକା ନାହିଁ ସେଠି, ତା ମାନେ ଖୁଲେ ଆମ ଯିଏ ଅଭିଯୁକ୍ତ ତାଙ୍କ ସାଥିମାନେ ତା ଭିତରକୁ ଯାଉଛନ୍ତି, ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି। ସିସିଟିଭି ଫୁଟେଜ କୁଆଡ଼େ ଗଲା? ସେ ଗେଷ୍ଟ ହାଉସରେ ସିସିଟିଭି କ୍ୟାମେରା ଲାଗିଥିଲା, ସେ ଫୁଟେଜ କୁଆଡ଼େ ଗଲା? ଚରଣଜିତ ସିଂ ମୀନା କହିବେ କି ପ୍ରେସ୍ କନଫରେନ୍ସ ଡାକିକିରି ଆପଣ ସଫେଇ ଦେଇଦେଲେ, କ'ଣ ହେଲା ସେଠି ଗେଷ୍ଟ ହାଉସରେ କାହାଣୀ ଶୁଣେଇଦେଲେ ଲୋକଙ୍କୁ? ଆପଣ କୁହନ୍ତୁ, ସିସିଟିଭି ଫୁଟେଜ କୁଆଡ଼େ ଗଲା? ଯେଉଁ ଗାଡ଼ିରେ ସ୍ମିତାରାଣୀ ବିଶ୍ୱାଳକୁ ଗେଷ୍ଟ ହାଉସରୁ ନିଆଗଲା ଡାକ୍ତରଖାନା, ସେ ଗାଡ଼ି କାହିଁ? ସେ ସ୍କର୍ପିଓ କାହାର? ଗେଷ୍ଟ ହାଉସରେ ଯେଉଁ 5 ଜଣ ବ୍ୟକ୍ତି ସେଦିନ ଥିଲେ, ରୂପେଶ ଭଦ୍ରକୁ ଛାଡ଼ିକିରି 2 ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ, 2 ଜଣ ପଞ୍ଚାୟତ ସଦସ୍ୟ, ଆଉ ଜଣେ ରାମକୋର ଉଚ୍ଚସ୍ତରୀୟ ଅଧିକାରୀ, ସେମାନେ କିଏ? ୟାର ଏଇ ପ୍ରଶ୍ନର ତ ଉତ୍ତର ଦେଲେନି ଚରଣଜିତ ସିଂ ମୀନା, କ'ଣ ପାଇଁ ପ୍ରେସ୍ କନଫରେନ୍ସ କରିବାକୁ ପଳେଇ ଆସିଥିଲେ? ଏଇଟା ରାଜ୍ୟ ସରକାରଙ୍କର 5T, ଇଏ ତାଙ୍କ ଟ୍ରାନ୍ସପରେନ୍ସି? ଯଦି ଗୋଟିଏ ଜିନିଷ ଟ୍ରାନ୍ସପରେଣ୍ଟ ଭାବରେ ଜଳଜଳ ହେଇକି ଦେଖାଯାଉଛି, ସିଏ ହେଉଛି ଯେ ରାଜ୍ୟ ଏଇଠି ଯେଉଁ ବିଜୁ ଜନତା ଦଳର କେଲେଙ୍କାରୀ ଶାସନ ଚାଲିଛି, ସେ କେଲେଙ୍କାରୀ ଶାସନରେ ତାଙ୍କର ଭାଗିଦାର ପୋଲିସ ଏବଂ ପ୍ରଶାସନ ସାଜିଛନ୍ତି। ଏଇଠି ଗୁଣ୍ଡା ବଳାତ୍କାରୀ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି ପୋଲିସ ଏସ୍ପି ମାନେ,
ଜିଲ୍ଲାର କଲେକ୍ଟର ମାନେ ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ନଷ୍ଟ କରାଯାଉଛି, ଇଏ ଅତ୍ୟନ୍ତ ଘୃଣ୍ୟ। ଯେତେ ନିନ୍ଦା କଲେ ବି କମ୍ ହବ। ମୁଁ ବୁଝିପାରୁନି କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି। ଗୋଟେ ସ୍ତ୍ରୀ ଲୋକ ମଲା ପରେ ବି ତା ଆତ୍ମାକୁ ବେଜିତ କରିବାକୁ ଆପଣ ପଛଘୁଞ୍ଚା ଦେଲେନି। ବଞ୍ଚି ଥାଉ ଥାଉ ଏଇଠି ମହିଳାମାନଙ୍କର ଚରିତ୍ର ହନନ ହେଉଛି ଆମେ ଦେଖୁଛୁ, କିନ୍ତୁ ମରି ସାରିଲା ପରେ ବି ମୃତକର ଆତ୍ମାକୁ ବି ଆପଣ ଅସମ୍ମାନ କଲେ, ମୃତକର ଚରିତ୍ର ବି ହନନ କଲେ। କହିଲେ କ'ଣ ନା ତାର ଖରାପ ସମ୍ପର୍କ ଥିଲା ଭଦ୍ର ସହିତ, ସେଥିପାଇଁ ସେ ଯେ ଆତ୍ମହତ୍ୟା କଲା। ଆପଣ ଜାଣିଛନ୍ତି, ଆପଣ ଦେଖିଥିଲେ, ଚରଣଜିତ ସିଂ ମିନା ଯାଇକି ଦେଖିଥିଲେ। ଏଭଳି କଥା କହିବା ଆଗରୁ ତାଙ୍କ ଜିଭ କେମିତି ଥରିଲାନି, ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପଚାରୁଛି। ଓଡ଼ିଶାର ମା ମାନଙ୍କର ସମ୍ମାନ ସାଙ୍ଗେ ଖେଳିବା, ଓଡ଼ିଶାର ମା ମାନଙ୍କୁ ମା ଭଉଣୀ ମାନଙ୍କୁ ଗଣ ଦୁଷ୍କର୍ମ କରିବା, ତାପରେ ତାଙ୍କୁ ହତ୍ୟା କରିବା, ଇଏ ହଉଛି ରାଜ୍ୟ ସରକାରଙ୍କର ଟ୍ରାନ୍ସଫର୍ମେସନ। ଯୋଉ 5T ବିଷୟରେ କହୁଛନ୍ତି, ଇଏ ସେ 5T, ମୋ ସରକାର, ଇଏ ଆପଣଙ୍କର ସରକାର, ଏମିତି ଚାଲିବ ଆପଣଙ୍କ ସରକାର? ୟାକୁ ଧର୍ମ ସହିବ ନାହିଁ। ଆମେ ଚେତାବନୀ ଦଉଛୁ, ଦେଖୁଛୁ କୋଉ ଭଳି ଭାବରେ ଦୁର୍ବୃତ୍ତ ମାନେ ଖୋଲେ ଆମ ଶାସକ ଦଳର ନେତାମାନଙ୍କ ସାଙ୍ଗେ ବୁଲୁଛନ୍ତି। ଏଇ ରୂପେଶ ଭଦ୍ରର ଫଟୋ ଚିତ୍ର ଆଜି ଆମେ ସକାଳେ ଦେଖେଇଥିଲୁ, କୋଉଭଳି ଭାବରେ ଇଏ ରାଜ୍ୟ ସରକାରଙ୍କର ବଡ଼ ବଡ଼ ଟାଣୁଆ ନେତା ମନ୍ତ୍ରୀମାନଙ୍କ ସାଙ୍ଗରେ, ସେଇ ସାହସରେ ବୋଧେ ଚରଣଜିତ ସିଂ ମିନା ଭାବିଛନ୍ତି ଏଇ କ୍ଷମତାର ଅହଙ୍କାର ତାଙ୍କ ମୁଣ୍ଡକୁ ବି ଚଢ଼ିଲାଣି ବୋଲି ବାହାରିକିରି ଆଜି ଭଦ୍ରର ଓକିଲାତି କରୁଛନ୍ତି ସିଏ। ତଦନ୍ତ ନ ସରୁଣୁ ଗୋଟେ ସରକାରୀ ଅଫିସର ଆସିକି ଏଭଳି ବୟାନ ଦବା, ଇଏ ହଉଛି ସିଧାସଳଖ ତଦନ୍ତକୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା। ଆମେ ସତର୍କ କରିଦଉଛୁ ଏ ସରକାରକୁ, ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ସାଙ୍ଗେ ଖେଳିବା ପାଇଁକି ଯିଏ ଅପଚେଷ୍ଟା କରୁଛି ତାକୁ ମହାପ୍ରଭୁ ଜଗନ୍ନାଥ ବି କ୍ଷମା କରିବେ ନାହିଁ। ପ୍ରାଥମିକ ପୋଷ୍ଟମର୍ଟମ ର ରିପୋର୍ଟ ଉପରେ ଚରଣଜିତ ସିଂ ମିନା ଡାକିକି ପ୍ରେସ କନଫରେନ୍ସ କରିବେ? ଉଦାହରଣ ଦୃଷ୍ଟାନ୍ତ ରହିଛି, 10 ବର୍ଷ ପରେ ବି କେସ୍ ରିଓପେନ୍ କରାଯାଇଛି, ଆମକୁ ଜଳ ଜଳ ହେଇକି ଦେଖାହଉଛି ଇଏ ଗଣ ଦୁଷ୍କର୍ମ ଆଉ ହତ୍ୟା। ଚରଣଜିତ ସିଂ ମିନା କୋଉ ପ୍ରକାର ଚଷମା ପିନ୍ଧିକି ଦେଖୁଛନ୍ତି ସେ ଜାଣିଥିବେ, ଆମେ ବି ସେଟା ବି ଜାଣିପାରୁଛୁ, ଦ୍ୟାଟ ଇଜ ଅଲସୋ ଟ୍ରାନ୍ସପେରେଣ୍ଟ ଏନଫ। ତଦନ୍ତ ଠିକ ଭାବରେ ହେଇନାହିଁ, 2 ଦିନ ଭିତରେ ତଦନ୍ତ କରି କହିଦେଲେ ଯେ ଆତ୍ମହତ୍ୟା ହେଇଛି ବୋଲି। ଏତେ ଏତେ କାଢୁଆ ହେଇଗଲେଣି ଓଡ଼ିଶା ପୋଲିସ, ତାହେଲେ ଆମେ ତ ତାଙ୍କୁ ବାହାବା ଦବା। ଯୋଉଠି କୁନ୍ଦୁଲି ପୀଡ଼ିତାର ଯୋଉମାନେ ହତ୍ୟାକାରୀ ତାକୁ ଧରିପାରିଲେ ନାହିଁ, ବେବିନାର ହତ୍ୟାକାରୀକୁ ଧରିପାରିଲେ ନାହିଁ, ଇତିଶ୍ରୀର ହତ୍ୟାକାରୀକୁ ଧରିପାରିଲେ ନାହିଁ, ବର୍ଷ ବର୍ଷ ଚାଲିଗଲା। ସ୍ମିତାରାଣୀ ବିଶ୍ୱାଳର 2 ଦିନ ଭିତରେ ହେଇଗଲା ସବୁ ସମାଧାନ। ଦେଖନ୍ତୁ ଏଠି ସମସ୍ତେ ଅଭିଯୁକ୍ତ, ଯେଉଁମାନେ ସେ ଗେଷ୍ଟ ହାଉସରେ ସେଦିନ ଥିଲେ, ରୂପେଶ ଭଦ୍ର ଓରଫ ନାଣ୍ଡୁ ଭଦ୍ର, ଯିଏ ହେଉଛି ସ୍ମିତାରାଣୀ ବିଶ୍ୱାଳ ଯିଏ VLW, ଆଉ ଯିଏ ସରପଞ୍ଚ, ସରପଞ୍ଚ ମଧୁମିତା ଭଦ୍ରର ସ୍ୱାମୀ ସିଏ ଲୋକ, ଏବଂ ଯେଉଁ ଜିଲ୍ଲା ପରିଷଦ ମେମ୍ବର ଜଣେ ସେଠି ଉପସ୍ଥିତ ଥିଲେ ବିଜୁ ଜନତା ଦଳର, 2 ଜଣ ସମିତି ସଭ୍ୟ ସେଠି ଉପସ୍ଥିତ ଥିଲେ ବିଜୁ ଜନତା ଦଳର, ଏବଂ ରାମକୋର ଜଣେ ଉଚ୍ଚସ୍ତରୀୟ ଅଧିକାରୀ ସେଠି ଉପସ୍ଥିତ ଥିଲେ। ଆମେ କହୁଛୁ ୟା ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି, କୋଟି କୋଟି ଟଙ୍କାର ଜମି ଦଲାଲି, କୋଟି କୋଟି ଟଙ୍କାର ଖଣି ମାଫିଆଗିରି ସେଠି ଚାଲିଛି, ତା ପଛର ତା ଇଏ ସବୁ ପଛରେ ସେଇ ରହସ୍ୟ ହିଁ ରହିଛି। ସ୍ମିତାରାଣୀ ବିଶ୍ୱାଳ ଜଣେ VLW ଭିଲେଜ ଲେବୁଲ ୱାର୍କର, ତାଙ୍କ ଦସ୍ତଖତରେ ବହୁତ ବେଆଇନ ଜମିକୁ ଆଇନଗତ କରିହେବ, ତାଙ୍କ ଦସ୍ତଖତରେ ବହୁତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇହେବ, ତାଙ୍କ ଦସ୍ତଖତରେ ଗୁଡ଼ାଏ ସରକାରୀ କାମକୁ ଆଇନ ସମ୍ମତି ମିଳିପାରିବ। ସେଇଥିପାଇଁ କି ସ୍ମିତାରାଣୀ ବିଶ୍ୱାଳ ଉପରେ ଏମାନେ ଅତ୍ୟନ୍ତ ଚାପ ପକାଉଥିଲେ, ସେ ଚାପଗ୍ରସ୍ତ ଥିଲେ, ତାଙ୍କ ପରିବାର ଲୋକ ଏଇଟା ଆମକୁ କହିଛନ୍ତି, ଆଉ ସିଏ ତାଙ୍କ କଥା ମାନୁନଥିଲେ ବୋଲି ତାଙ୍କୁ ସେଠି ସେଦିନ ହତ୍ୟା କରାଯାଇଛି। 5 ଜଣ ମିଶିକି ତାଙ୍କ ସହିତ ଗଣଦୁଷ୍କର୍ମ କରିବା ସହ ତାଙ୍କୁ ମାରିଦେଇଛନ୍ତି, ଏ କଥା ଆମେ ସିଧାସଳଖ କହିଛୁ। ୟାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରିକିରି ଇଏ କହୁଛନ୍ତି, କିଏ କଲା ଫୋରେନ୍ସିକ୍ ଟେଷ୍ଟ?
କିଏ କହିଦେଲା ଆତ୍ମହତ୍ୟା ହେଇଛି ବୋଲି? କିଏ ପୋଷ୍ଟମର୍ଟମ୍ କରିଛି? କିଏ ପୋଷ୍ଟମର୍ଟମ୍ କରିଛି? ଏସ୍ସିବି ମେଡିକାଲର କଲେଜର ପ୍ରଫେସର, FMT ପ୍ରଫେସରଙ୍କୁ ଡକାନ୍ତୁ। ଶୁଣନ୍ତୁ, ଯେତେବେଳେ ପଦପଦବୀରେ ଯେଉଁ ସରକାର ଥାଏ ତାଙ୍କ ପାଖରେ ସବୁ ଅସ୍ତ୍ର ଥାଏ ସତ୍ୟକୁ ଲୁଚାଇବା ପାଇଁ କି, ବା ତାଙ୍କ ପାଖରେ ସେ ଡିସ୍କ୍ରିପ୍ସନ୍ ମଧ୍ୟ ଥାଏ ଲୋକଙ୍କ ଆଗରେ ସତ୍ୟକୁ ରଖିବା ପାଇଁ। କିନ୍ତୁ ସତ୍ୟକୁ ରଖିବା ପାଇଁ ଯେଉଁ ସାହସ ଦରକାର, ସେ ସାହସ ବିଜୁ ଜନତା ଦଳ ପାଖରେ ନାହିଁ। ଆମେ CBI ଦାବି କରିଛୁ, ଏ କଥା ସିଧାସଳଖ CBI ଏନକ୍ୱାରି କଲେ ହିଁ ଜଣାପଡ଼ିବ, ଆଉ ଏବେ ହିଁ କରିବା ଦରକାର। ୟାକୁ ଦୀର୍ଘ ଦିନ ଲମ୍ବେଇକିରି ତଥ୍ୟ ପ୍ରମାଣ ସବୁ ନଷ୍ଟ କରିକି ତାପରେ CBIକୁ ଡାକିଲେ କିଛି ଲାଭ ନାହିଁ। ତୁରନ୍ତ ରାଜ୍ୟ ସରକାର ୟାକୁ CBIକୁ ହସ୍ତାନ୍ତର କରନ୍ତୁ ଏ କେସ୍। ଆଉ ଭାରତୀୟ ଜନତା ପାର୍ଟି ଯେଉଁ କଥା ସକାଳେ କହିଥିଲା, ମୁଁ ଆଉ ଥରେ ଦୋହରଉଛି, ଏ ଘଟଣାରେ ଭୟଙ୍କର ଆନ୍ଦୋଳନ ହେବ ରାଜ୍ୟବ୍ୟାପୀ। ତଦନ୍ତ ସରିଲାଣି, ତୁମ ଚାର୍ଜସିଟ୍ ହେଲାଣି, ତମେ କିଏ ବାହାରିକିରି ଏଠି?